ସକାଳେ ସିନା ଉଠିଗଲି, ହେଲେ ମୋତେ କିଛି ବି ଭଲ ଲାଗୁନଥିଲା। ଆରେ, ମୁଁ ଆଜି ଜଗାକୁ ଡାକିନି? ଜୟ ଜଗନ୍ନାଥ। ଜଗା ସିନା ଡାକି ସାରିଲି, ତାପରେ ଭାବିଲି କ'ଣ ଖାଇବି, ଖାଇବି କ'ଣ? ଖରା ତ ଏତେ ଟାଇମ୍ ହେଲାଣି, ବିଲେଇ ପାଖକୁ ଯିବି କି ନାହିଁ, ଯିବି କି ନାହିଁ, ଏହା ଭାବିଲି। ବିଲେଇ ମୋର ଟିକେ ଝଗଡ଼ା ହେଇଯାଇଥିଲା। ବିଲେଇ ନାନୀ ପାଖକୁ ଗଲାକୁ ବିଲେଇ କହିଲା, ମୋର ଗୋଡ଼ ବିନ୍ଧା ହେଉଛି, ଟିକେ ମୋଡ଼ି ଦିଅ। ମୁଁ ଟିକେ ବିଲେଇକୁ ମୋଡ଼ିଦେଲି। ମହାରାଣୀ ତ ମୋଡ଼ା ନ ଖାଇଲେ ଉଠିବେ ନାହିଁ, ତାଙ୍କ ଦେହ ନ ଭଲ ହେଲେ। ତାପରେ ଧାଇଁଲି ଦୋକାନକୁ, ଟିକେ ବାହାରି ଗଲି, କାହିଁକିନା ରୁମ୍ରେ ଚୁଡ଼ା ନଥିଲା। ଶୀଘ୍ର ଶୀଘ୍ର ଟିକେ ଦୋକାନକୁ ଯାଇ ଚୁଡ଼ା ପ୍ୟାକେଟ୍ରେ ଧରି ମୋଡ଼ିକି ପଲିଥିନରେ କଭର୍ କରି ଆସିଗଲି ଘର ରୁମ୍କୁ। ରୁମ୍କୁ ଆସି ସାରିଲା ପରେ ଶୀଘ୍ର କେମିତି ଚୁଡ଼ାଟାକୁ କଟାକଟ ଭାଜିକି, ଶୀଘ୍ର ଶୀଘ୍ର ଭାଜି ଦେଲେ ମୁଁ କେମିତି ବାହାରିବି। ଦେଖିଲ, ମୁଁ ବିଲେଇ ନାନୀକୁ ପଚାରିଲି, ବିଲେଇ ନାନୀ, ଶୀଘ୍ର ଟିକେ ରେଡ଼ି ହୁଅ। ମୋ ବିଲେଇ ମୋତେ ହାଇ କହୁଛି, କ'ଣ କହିବି ପ୍ରଭୁ। ଚୁଡ଼ା ରେଡ଼ି ହେଇଗଲା। ଚୁଡ଼ାଟା ରେଡ଼ି ହେଇସାରିଲା ପରେ ମୋ ବିଲେଇ କହିଲା, ମୋ ପାଇଁ ଟମାଟୋ ଟିକେ ଭାଜିଦିଅ। ମୁଁ ଟମାଟୋ ଟିକେ ଭାଜିଦେଲି। ତା ଭିତରେ ମୁଁ ରେଡ଼ି ହେଇଗଲି। ରେଡ଼ି ହେଇସାରିଲା ପରେ ମୁଁ ଦେଖିଲି ବିଲେଇର ରେଡ଼ି ହେଇଛି କି ନାହିଁ। ଚାଲିଲି ମୋ ବିଲେଇ ନାନୀ ପାଖକୁ। ଆରେ, ମୋ ବିଲେଇ ମୋ ପାଇଁ ଆଜି ଚାହା କରିଛି। ଏତେ ଦିନ ପରେ ମୋ ବିଲେଇ ମୋ ପାଇଁ ଚାହା କରିଛି। ମୋ ବିଲେଇ କହିଲି, ଶୀଘ୍ର ଟିକେ ବିଲେଇ ନାନୀ ଚାହା କରିଦିଅ। ବିଲେଇ ଯେମିତି ଚାହା କରିଦେଲା, ଚୁଡ଼ା ଭଜାକୁ ଗରମ ଗରମ ଚାହା, 2 ଜଣ ବସି ଚାହା ଚୁଡ଼ାର ଖୁବ୍ ସାରା ମସ୍ତିରେ ଆମେ 2 ଜଣ ଖାଇଲୁ। ତାପରେ ମୋ ବିଲେଇ ଆସିଲା, କହିଲା, ନା ତମେ ଆଉ ଖାଇବ କହିକି ମୋ ପାଇଁ ସେଉ କାଟିଲା। ଜବରଦସ୍ତି କହୁଛି, ତମେ ସେଉ ଖାଇବ ମାନେ ଖାଇବ। ମୁଁ କହିଲି, ହଉ ଠିକ୍ ଅଛି। ମୁଁ କ'ଣ କଲି, ଟିକେ ଜୋର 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 ଜୋରେ ସେଉ ଖାଇଦେଲି, ଟାଇମ୍ ହେଇଗଲାଣି ନା। ମୁଁ ଶୀଘ୍ର ସେଉ ଖାଇଲା ଭିତରେ ମୋ ବିଲେଇ ଦେଖିଲା, ମୋ ବିଲେଇର ତ ସଜ ସରିନି ଆଉ। ହେ ପ୍ରଭୁ, କ'ଣ କହିବି, ଦୁଃଖ ତ ଭାଗ୍ୟରେ ଲେଖା।